भाई को उद्देश्य गोटे सुंदर गीत गाइबा पाई मोहन अनुरोध करिवे निरंजन पल्ली महोदय को निश्चित सुंदर भाव में गाइबे। जय जगन्नाथ जय जगन्नाथ जय जगन्नाथ। बलांगीर जाको माने मोर प्रिय माने बहुत गोटे गीत गाइबे आपण
ସୃଷ୍ଟିର ପ୍ରଭୁ ଜଗନ୍ନାଥ ତାଙ୍କ ଛଡ଼ା ଦିନ ବି ରାତି ହୁଏ ନା ରାତି ଦିନ ହୁଏ ନା ଶିବର ତାକୁ ଆମେ ସମ୍ମାନ ଦେବା ବହୁତ ଉଚ୍ଚ କୋଟିର ଆଜି ଆମ ରାଉସାହି ଗ୍ରାମରେ ତ ଭାଇଙ୍କ ପାଇଁ ଆସିଛନ୍ତି ଆମେ ଆଜି ବହୁତ ନିଜେ ଧନ୍ୟ ମନେ କରୁଛୁ ଯେ ପ୍ରଭୁ ଆଗାମୀ ଦିନରେ କିଛି ହେଲେ ଶିବଲନା ଆସିବେ ପ୍ରବାସକୁ ଆପଣ ଆସନ୍ତୁ ପେଣ୍ଡାଲ ମୋର ଭାଇମାନେ ଆସନ୍ତୁ ମୋ ଭାଇ ବାପାଙ୍କ ଭାଇ ଏମିତି ଯାଇଥିଲେ ତାଙ୍କ ବାପା 110 ବର୍ଷ ବଞ୍ଚିଥିଲେ ଆଉ ନନା ବାପାଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର କରିକି ଯାଇଥିଲେ। ଶୁଣନ୍ତୁ ଗୋଟେ କଥା ମନରେ କେତେବେଳେ ଗର୍ବ କର ନା କେତେବେଳେ ଅହଂ ଭାବ କାହିଁକି ନା ମୁଁ ଗୋଟେ କଥା କହିଲି ଏ ସଂସାରରେ କୋଠା ବାଡ଼ି ଜମି ବାଡ଼ି ମୋର ଅଛି ମୁଁ ଏମିତି କରିଦେବି ସେମିତି କରିଦେବି ନାହିଁ ଭାଇଚାରା ଟିକେ ରୁହ ମୋର ଅନୁରୋଧ ସମସ୍ତେ ଭାଇଚାରାରେ ରୁହ ଭାଇ ଆଉ କିଛି କହିବାକୁ ଚାହେଁ ନା ହିଂସାବାଦ ଛାଡ଼ ଭାଇଚାରାରେ ରୁହ ମୁଁ ଅନୁରୋଧ କରୁଛି ମୋ ଶିବନାରାୟଣ ପାଖରୁ ଆଉ ଗୋଟେ ଭଲ ଭଜନ ଶୁଣନ୍ତୁ କେତେ ବଡ଼ କଳାକାର ଜୀବନରେ ପାଇବେନି ଶିବନାରାୟଣ ଭଜନ ଶୁଣନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। जय जगन्नाथ आपण मैंने लक्ष्य करते आज निरंजन बाबू मैंने आज जहाँ भी गाइले मैंने लेखा ना कौन से कागज लिखी एक देखी लक्ष्य कर जहाँ हृदय केवल पाटी बाटे बाहर हृदय कथा अंतर कथा अच्छी जोटा बाहरी जाए से भल पाइबा तेणु जो अनुमान करें प्रति भाई प्रति से जो हृदय भल पाइबा हृदय एमती एक जगार स्थान देते जहाँकि ए समाज गोटे निदर्शन तेणु धन्य हो गली आज्ञा आप दर्शन करके धन्य हो गली कहीं कलिजुग एमती जड़े कोई भाई ना जे भाई के भल पाए कहीं पुराण में शुणी शास्त्र में शुणी भाई भगारी भाई हूँ माँ पेटर भाई हूँ परम शत्रु किंतु से पुराण को आज मिछ कर निरंजन भल पाइबा स्नेह ममता पाइबे संसार बचिकी रही ये कलिर जमी कराल रूप ये कलिर कराल रूप बचाटा एत सहज कथा नुहे आज्ञा
ଏଠି ଟିକେ ଧର୍ମ ଅଛି ବୋଲି ଆଜି ଆମେ ଏଠି ବସିଛନ୍ତି, ଟିକେ ଭଲରେ ଖାଉଛନ୍ତି, ଭଲରେ ଚଳୁଛନ୍ତି। ଧନ୍ୟ ହେଇଗଲି ଆଜି ଆପଣଙ୍କ ଦର୍ଶନ କରି ନିରଞ୍ଜନ ବାବୁ, ଧନ୍ୟବାଦ। ଯାହା ହଉ ସମସ୍ତଙ୍କର ସଞ୍ଜ ନଈ ଆସିଲାଣି, ଏଥର ଯିବାକୁ ପଡିବ। ଦିନେ ନା ଦିନେ ସଞ୍ଜ ନଈ ଆସିବ। ଅସ୍ତ ଗାଁ ବି ସୂର୍ଯ୍ୟ ଯେମିତି ଅସ୍ତ ହଉଛନ୍ତି, ସେମିତି ଆମକୁ ଦିନେ ଅସ୍ତ ହବାକୁ ପଡିବ। Heya, heya, heya ho, heya, heya, heya ho.